Hello friends, Jay Jagannath. Welcome to the Taste Nest. ଆଜି ମୁଁ ଆପଣଙ୍କ ସାଙ୍ଗରେ ପନିରର ଗୋଟେ ବହୁତ ହି ଟେଷ୍ଟି ଷ୍ଟାର୍ଟରର ରେସିପି ସେୟାର କରୁଛି, ଯେଉଁଟା ହେଉଛି ପନିର ତାୱା ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତାର ମସଲା ପ୍ରିପେୟାର କରିବା। ଗୋଟେ ବୋଲ୍ରେ 1 ଟିସ୍ପୁନ୍ ହଳଦୀ ପାଉଡ଼ର ନେଇଯିବା, 1 ଟିସ୍ପୁନ୍ ରେଡ୍ ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଟିକେ ବସା ଦହି, ଲୁଣ ସ୍ୱାଦ ଅନୁସାରେ, ଅଧା ଲେମ୍ବୁର ରସ, ଟିକେ ଧନିଆ ପତ୍ର, ଟିକେ ତେଲ, ଟିକେ କିଚେନ୍ କିଙ୍ଗ ମସଲା, 1 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ, ଦୁଇଟା କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା ଆଉ ଏସବୁକୁ ଭଲସେ ମିଶାଇଦେବା। ଏଇ ମସଲାକୁ ପନିରରେ ଲଗାଇବା। ଏଇ ମସଲାରୁ ହିଁ ପନିରରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ମୁଁ ପାଖାପାଖି 200 ଗ୍ରାମ ପନିର ନେଇଛି ଆଉ ଚାରି ଖଣ୍ଡ କରି କାଟି ଦେଇଛି। ଏବେ ପନିରରେ ମସଲା ଲଗାଇବା। ଦୁଇ ସାଇଡ଼ରେ ପୁରା ବଢ଼ିଆ ସେ ଲଗାଇବା ଆଉ ଆକୁ 15 ମିନିଟ୍ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ଆଉ ଆମ ପନିରକୁ ଗୋଟେ ଗୋଟେ କରିକି ପ୍ୟାନ୍ରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଫ୍ରାଏ କରିବା। ଏବେ ୟାକୁ ଓଲଟେଇ ଦେବା, କାହିଁକିନା ଦୁଇ ସାଇଡ଼୍ରେ ଆମେ ୟାକୁ ଫ୍ରାଏ କରିବା। ଦହି ଆଉ ମସଲାର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆମ ପନିର ଦୁଇ ସାଇଡ଼୍ରୁ କୁକ୍ ହେଇସାରିଲାଣି। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଆରାମସେ ବାହାର କରିବା, କାହିଁକି ନା ପନିର ବହୁତ ହି ନରମ ଅଛି। ଉପରେ ଟିକେ ଧନିଆ ପତ୍ର ଆଉ ଲେମ୍ବୁ ରସ ପକାଇବା ଆଉ ଗରମା ଗରମ ସର୍ଭ କରିଦେବା। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣ ୟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।